70 ବର୍ଷ ବୃଦ୍ଧାଙ୍କୁ 40 ବର୍ଷ ଯୁବକ ଅସଦା ଆଚରଣ କରିବା ନେଇ ଥାନାରେ ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମରଦା ଥାନା ହୁଡ଼ାପାଳ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ ଗାଁର ଉତ୍ତମ ବେହେରା ନାମକ ଜଣେ ଯୁବକ ସେହି ଗାଁର ଜଣେ 70 ବର୍ଷ ବୃଦ୍ଧାଙ୍କ ଘରକୁ ଯାଇ ତାଙ୍କୁ ତାଙ୍କ ପୁଅ ମଦ ପିଆଇ ବାହାରେ ପଡ଼ିଛନ୍ତି ବୋଲି କହିଥିଲେ, ଯାହାଫଳରେ ବୃଦ୍ଧା ଜଣକ ଉକ୍ତ ଯୁବକଙ୍କ ସହ ସେହି ସ୍ଥାନକୁ ବାହାରିଥିଲେ। ମାତ୍ର ସେଠାରେ ତାଙ୍କ ପୁଅ ନଥିବା ବେଳେ ଯୁବକ ଜଣକ ଉକ୍ତ ବୃଦ୍ଧାଙ୍କୁ ଅସଦାଚରଣ କରିବା ସହ ନିର୍ଯାତନା ଦେବା ସମୟରେ ମହିଳା ଜଣକ ଚିତ୍କାର କରିଥିଲେ। ମହିଳାଙ୍କ ଚିତ୍କାର ଶୁଣି ଗ୍ରାମବାସୀ ଦୌଡ଼ି ଆସି ଉକ୍ତ ଯୁବକଙ୍କୁ କାବୁ କରିଥିଲେ। ପରେ ଏନେଇ ଗ୍ରାମବାସୀ କମରଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଥାନା ଅଧିକାରୀ ଗ୍ରାମରକ୍ଷୀ ବିଜୟ ସିଂଙ୍କୁ ଘଟଣାସ୍ଥଳକୁ ପହଞ୍ଚିବା ପାଇଁ କହିଥିଲେ। ଗ୍ରାମବାସୀମାନେ ଉତ୍ତମ ବେହେରାଙ୍କୁ ଗ୍ରାମରକ୍ଷୀଙ୍କୁ ଜିମା ଦେଇଥିଲେ ମଧ୍ୟ ପୋଲିସ ଗାଡ଼ି ପହଞ୍ଚିବା ପୂର୍ବରୁ ଉକ୍ତ ଯୁବକ ଗ୍ରାମରକ୍ଷୀଙ୍କୁ ଚକମା ଦେଇ ଛୁ ମାରିଥିଲେ। ଏହାକୁ ନେଇ ଅଭିଯୁକ୍ତଙ୍କୁ ଗିରଫ ଦାବିରେ କମରଦା ପୋଲିସକୁ ଦୀର୍ଘ 4 ଘଣ୍ଟା ଅଟକ ରଖିଥିଲେ ଗ୍ରାମବାସୀ। ପରବର୍ତ୍ତୀ ସମୟରେ ଥାନା ଅଧିକାରୀ ସରପଞ୍ଚ ଗ୍ରାମବାସୀଙ୍କ ଉପସ୍ଥିତିରେ 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗିରଫ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ପୋଲିସକୁ ଛାଡ଼ିଥିଲେ। ମୋ ନାମ ପ୍ରକାଶ କୁମାର ଚାନ୍ଦ। ସେ ଯେଇଠି ଘଟଣାଟା ହେଲା କିଛି ଦୂର ମୋ ଦୋକାନଟା, ସେଇଠି ଆମେ ଦୋକାନରେ ଥିଲେ ଯେ ଦୋକାନରେ ଯେ ଏଇ ଯେ ଲାଇଟ୍ ପୋଷ୍ଟ ପଡ଼ିଛି ଅଛି ସେଇ ଲାଇଟ୍ ପୋଷ୍ଟ ଯେ ଥିଲା ସେଇଠୁ ସେ ଚିତ୍କାର କରି ଆସିଲେ। ସେ ଭାଷା ବକିକି ଆସୁଛନ୍ତି ତାଙ୍କ ଯେମିତି ମାନେ ବୁଢ଼ୀ ଲୋକମାନେ ଭାଷା ବକନ୍ତି। ତ ଆମେ ଭାବିଲେ ଫାଷ୍ଟ ଯେ ତାଙ୍କ ପୁଅ ଟିକେ ସେଇଭଳିଆ ମଦ ଫଦ ଖାଇକି ପିଟା ପିଟା କରନ୍ତି ତ ସେଇ ହେଇଯିବେ। ତାଙ୍କୁ ଆସିଲେ ଯେ ତାଙ୍କ ଏଇ ପାଟିଆଟା ବ୍ଲଡ଼ ବାହାରୁଛି, ଏଇଟା ଏଇ ପାଟିଆଟା ବ୍ଲଡ଼ ବାହାରୁଛି। ତ ଆମେ ତାକୁ ବସେଇ ରଖିଲେ ଦେଖିବା ତାଙ୍କର ଆପଣ ତାକୁ ତ ଫଟୋ ଦିଆଯାଇଥିବ ଆପଣ ଜାଣନ୍ତି। ସିଏ ଯେତେବେଳେ କୁହନ୍ତି ସେ ବକ୍ତବ୍ୟ ସେଇଟା ମୁଁ ଆଉ ମୁହଁରେ ଧରିପାରିବିନି, ଏମିତି ମାନେ ବକ୍ତବ୍ୟ। ତାପରେ ତାଙ୍କୁ ଆମର ନେଇକି FIR ଲେଖା କଲେ। ଲେଖା କରି ଆମେ ଗଲେ ଥାନା ଗଲେ। ଥାନାକୁ ଗଲାପରେ ଥାନାରୁ ଜଣେକୁ ପଠାଇଲେ, ତାଙ୍କ ନାମ କି ଜୟା ସିଂ ନାଙ୍ଗଳ। ତାପରେ ଆମେ ଦୋକାନ ଫୁକାନ ବନ୍ଦ କରି ଯିଏ ଯାହା ଆମ ଘରକୁ ଗଲେ। ତାପରେ ସିଏ ଆସିକି ଏଠି ଫୋନ୍ କଲେ କେହି ନାହିଁ ହୁଡ଼ା ଆମ ମାର୍କେଟ ନା ହୁଡ଼ାପାଳ ମାର୍କେଟରେ କେହି ନାହିଁ, କୁକୁର ସୁଦ୍ଧା ନାହିଁ, ଏଠି ମୁଁ ଡାକି ଦେଇଛ। ହଉ ଆମେ ଦୌଡ଼ିକି ଆସିଲେ ତାଙ୍କୁ ନେଇକି ଆପଣ ଗଲେ କେଉଁଠି। ମୁଁ ଆଗେ ତାଙ୍କୁ ପ୍ରଶ୍ନ କଲି, ସାର୍ ଆପଣ ଗୋଟେ ଆସାମୀକୁ ଧରିତେ ଆସିଛନ୍ତି, ଏକା ଆସିଛନ୍ତି ନା? ହଁ ସିଏ କ'ଣ କରିଦେବ କି? ଚଲ ତୁମେ ମୋ ସହିତ ଚଲ। ଆମେ ଗଲେ ତାଙ୍କ ସହିତ ଟିକେ ଖୋଜାଖୋଜି କଲେ। ତାପରେ ଦେଖିବ ତାଙ୍କ ଘର ଯିବାକୁ ଘର ଭିତରେ ଶୋଇଛି। ସେ ତାଙ୍କୁ ଧରିକି ବାଇକ୍ରେ ବସେଇଲେ, ବାସ୍ ଆସିଲେ। କିଛି ଗୋଟେ କିଲୋମିଟର ପରେ ସେ ତାଙ୍କୁ ଛାଡ଼ି ଦେଇଛନ୍ତି। ସେଇଟା ଖବର ପାଇ ବର୍ତ୍ତମାନ ଆମେ ସମସ୍ତେ ଆସିଲେ ଏତିକି। ଆଉ ପୁଣି ସିଏ ଛାଡ଼ି ଦେଇଛନ୍ତି, ଏବେ ତ ଜାଣିଛନ୍ତି ପୁଲିସ ନୁହେଁ ରକ୍ଷକ ନୁହଁନ୍ତି ଭକ୍ଷକ, ଖାଲି ନାଁକୁ ରକ୍ଷକ। ପଇସା ଭିତରେ ଯଦି ଆପଣ ବି ଦେବେ ସିଏ ତ ଛାଡ଼ିଦେବେ। ତାପରେ ଆଜି ମୋ ଜାଣିବାର ଆଜି ଓମେନ୍ସ ଡେ ବୋଲି କହୁଛନ୍ତି, ମାନେ ଆନ୍ତର୍ଜାତିକ ମହିଳା ଦିବସ। ମହିଳାର ଯଦି ମହିଳାଙ୍କୁ ଯଦି ଏମିତି ସମ୍ମାନ ଦିଆଯିବ ତା ଅପେକ୍ଷା ତ ଆଉ କିଛି କହିବା ଆମର ଦରକାର ନାହିଁ। ଯେ ସମ୍ମାନଟା ଏଇଟା ଆମର ଉଦାହରଣ, ପୋଲିସକୁ କାହିଁକି ରଖିଛେ? ପୋଲିସ ଯଦି ଏଇଭଳିଆ କାମ କରିବେ ଆମେ କ'ଣ କରିବା? ଆମକୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ ଆସାମୀ, ଆମେ ଆମ କାମ କରିଦେବା। ମୋ ଜାଣିବା ଯଦି ମୋ ମାଆ ହେଇଥାନ୍ତା ମୁଁ ତାକୁ ଚାରିଫାଳ କରିଦେଇଥାନ୍ତି, ବୁଝିପାରିଲେ? ଏଇଟା ମାନେ ମୋ ଇମୋସନ କଥା କହୁଛି। ଆଉ ଦାବି ଆମକୁ ସେ ଆସାମୀ ଦରକାର, ଆସାମୀ ନହେଲେ ଆମେ କ'ଣ ଦାବି କରିବୁ? ଘଟଣା ଆମ ଭାଉଜ ଏଠି ରାସ୍ତାରେ ଚାଲୁଥିଲେ ଯାଉଥିଲେ, ଆଉ ସେ ଭାଉଜ ସେ ମାଲ ଖାଇକି ଆସି ସେ ଟୁକା ଗୁଟେ ସେ ଆସିକି ସେ ଆମ ଭାଉଜକୁ ଡାକି ନେଇକି କହିଲା, ତୁମ ପୁଅ ଏଠି ମାଲ ଖାଇକି ସେଠି ପଡ଼ିଛି ସ୍କୁଲ ଆଗର, ତୁମେ ଦେଖିବ ଚାଲି ଆସ। ଆଉ ଡାକିବା ବେଳକୁ ନଚଡ଼ ହେଉନାହିଁ କି ବାଲି ଉପରେ ପଡ଼ିଛି ଇଏ। ସେ ଗଲେ ଯିବା ବେଳକୁ ସେ ଟୁକା ନାହିଁ, ଯିଏ ମାଲ ଖାଇକି କହୁଛନ୍ତି ଯେ ମାଲ ଖାଇକି ପଡ଼ିଛି ସେ ନାହିଁ, ବିମଳ ବେହେରା ନାହିଁ, ଖାଲି ଖାଲି ବିମଳ ବେହେରା ଏଠି କାମ କରୁଛନ୍ତି, ତାଙ୍କ ତିନି ଭାଇ ଏଠି କାମ କରୁଛନ୍ତି। ଆଉ ତାଙ୍କ ମିଛେ ମିଛି ଡାକି ନେଇ ଯାଇକି ସେଠି ସେ ବୁଡ଼ିକି ଧର ମାନେ ନିର୍ଯାତନା କରିଛି। ତା ବ୍ଲାଉଜ ଫ୍ଲାଉଜ ସବୁ ଛାଡ଼ି ଫାଡ଼ି ସବୁ ଚିରି ଚୁରାକି ମୁହଁର ହାତ ଭରି ଦେଇକି ତା ଦାନ୍ତ ସବୁ ପୁରା ଉପୁଡ଼ି ଆଣୁଛି। ଆଉ ତା ଗାଣ୍ଡିର ହାତ ମାରୁଛି। ଆଉ ତାକୁ କହିଛି କ'ଣ, ଆହୁରି ତାକୁ କହିଛି ମୋତେ ଦୁଇଥର ଦେ, ମୋତେ ଦୁଇଥର ଦେ, ଚୁଟି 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 ଧରିକି ତା ଚୁଟି କଚାଡ଼ି ଦେଇଛି। ଆଉ ସେ ଚେର ଗସ୍ତ ଗଛ ଚେର ଥାଏ, ସେ ଚେର ମଥା ବି କୁଡ଼ିଛି, ସାଙ୍ଘାତିକ କୁଡ଼ିଛି, ପାଗଲା ରକମ ହେଇଯାଉଛି। ସେ ନଇ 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 ଆସିକି ସ୍କୁଲ ପଚାରିକି ଆଉ ଘରକୁ ଆସୁଛି, ସେଠିକି ନଇ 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 ନଇକି ଆସୁଛି ଆସୁଛି। ପୋଲିସ କଥା କହିଲେ କହିଲେ ଆମେ ଯିବା ଧରି ଆଣି ଛାଡ଼ି ଦେଇଛନ୍ତି। ହଁ ଛାଡ଼ି ଦେଇଛନ୍ତି, ଆମର ସେ ଖବର ପାଇଲେ ଯେ ଥାନାର ତାକୁ ହିନ୍ଦିକି ଆସୁଥିଲେ ବାଟ ତାକୁ ଛାଡ଼ି ଦେଇଛନ୍ତି। ଯୋଗନ ପାଖ ଆମେ କହିପାରିବିନି କିନ୍ତୁ ସେ ଛାଡ଼ି ଦେଇଛନ୍ତି। ଜଳେଶ୍ୱରରୁ ହରିପତ ଗିରିଙ୍କ ରିପୋର୍ଟ ନିରପେକ୍ଷ।